ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ଦିଲ୍ଲୀରୁ ଇଟାଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କୁ ଭେଟିବେ ରାଜ୍ୟରେ ପାଞ୍ଚ ଦିନ ଯାଏ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଆଜି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ଭାବେ ବିଜୟ ଅମୃତ କୋଲାଙ୍ଗେ ଦାୟିତ୍ୱ ଗ୍ରହଣ କରିବେ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାଙ୍କନ ଆଜିଠାରୁ ଆରମ୍ଭ ହେବ ଓଡ଼ିଶା ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା ଭଡ଼ା ଘରୁ ଅଭିନେତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି ଭୁବନେଶ୍ୱର ନୟାପଲ୍ଲୀ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଛୟାଳିଶ ଜଣ କରୋନା ପଜିଟିଭ୍ ଚିହ୍ନଟ ଉଣେଇଶ ଜଣ ସ୍ଥାନୀୟ ସଂକ୍ରମିତ ଦେଶରେ ଆଜି ପୁଣି ବଢ଼ିଲା ସଂକ୍ରମଣ ଗତ ଚବିଶ ଘଣ୍ଟା ମଧ୍ୟରେ ବାର ହଜାର ସାତଶହ ଏକାଅଶୀ ନୂଆ ଆକ୍ରାନ୍ତ ଚିହ୍ନଟ ଅଠର ଜଣ ମୃତ ଅଗ୍ନିପଥ ଯୋଜନାର ବିରୁଦ୍ଧରେ ଆଜି ଭାରତ ବନ୍ଦ ଘୋଷଣା ଆର୍ପିଏଫ୍ ଜିଆର୍ପି ହାଇଆଲର୍ଟ ଅଗ୍ନିବିରିଙ୍କ ପାଇଁ ଆନନ୍ଦ ମହିନ୍ଦ୍ରାଙ୍କ ବଡ଼ ଘୋଷଣା ସେ କହିଛନ୍ତି ଅଗ୍ନିବିରିମାନେ ଚାରିବର୍ଷ ଚାକିରୀ କରିବା ପରେ ମହିନ୍ଦ୍ରା ଗ୍ରୁପ୍ରେ ସେମାନଙ୍କୁ କାମ କରିବାକୁ ସୁଯୋଗ ମିଳିବ ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ କର୍ଣ୍ଣାଟକ ଗ୍ରସ୍ତ ମହୀଶ୍ୱର ଯୋଗ ଶିବିରରେ କରିବେ ଅଂଶଗ୍ରହଣ ନ୍ୟାସନାଲ୍ ହେରାଲ୍ଡ ମାମଲା ଆଜି ଇଡିରେ ପୁଣି ହାଜର ହେବେ ରାହୁଲ ଗାନ୍ଧୀ ବିହାରରେ କାଳବୈଶାଖୀ ବଜ୍ରପାତ ସତର ମୃତ ଗୌହାଟୀରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୁ ଫ୍ଲାଇଟ୍ର ଜରୁରୀ ଅବତରଣ ଚବିଶ ଘଣ୍ଟାରେ ତିନୋଟି ବିମାନରେ ଜରୁରୀ ଅବତରଣ ଭାରତ ବାଙ୍ଗାଲୋରରୁ ଭାରତର ପ୍ରଥମ ଏୟାର କଣ୍ଡିସନର ଷ୍ଟେସନ ଉଦ୍ଘାଟନ କରିବେ ମୋଦି ଷୋହଳ ବର୍ଷରୁ ଅଧିକ ବୟସରେ ମୁସଲିମ୍ ଯୁବତୀ ନିଜ ପସନ୍ଦରେ କରିପାରିବେ ବିବାହ ହାଇକୋର୍ଟ ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଖୁସି ଖବର ବୟାଳିଶ ହଜାର ନିଯୁକ୍ତି କରିବ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଭାରତ ହ୍ୱାଇଟ୍ ହାଉସ୍ ନିକଟରେ ଆଖିବୁଜା ଗୁଳିମାଡ଼ ପୋଲିସ ସମେତ ଅନେକ ଆହତ ଆମେରିକା ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ନାଟୁ ମୁଖ୍ୟଙ୍କ ସତର୍କବାଣୀ ସହଜେ ଥମିବନି ବର୍ଷ ବର୍ଷ ଲାଗି ରହିବ ଯୁଦ୍ଧ ଲରେନ୍ସ ବିଷୋଇ ଗ୍ୟାଙ୍କ୍ ନଜରରେ ଥିଲେ ଚଳଚ୍ଚିତ୍ର ନିର୍ମାତା କରନ ଜୋହର ସିଦ୍ଧୁ ମୋସୱାଲା ହତ୍ୟା ଅଭିଯୁକ୍ତ ଭାବୁକ କରିଦେବ ମିତାଲି ରାଜଙ୍କ ସଂଘର୍ଷର କାହାଣୀ ରିଲିଜ୍ ହେଲା ସାବାସ ମିଠୁର ଟ୍ରେଲର ଟି ଟ୍ୱେଣ୍ଟି ବର୍ଷା ଯୋଗୁଁ ବାଙ୍ଗାଲୋରରେ ମ୍ୟାଚ୍ ରଦ୍ଦ ଭାରତ ଓ ଦକ୍ଷିଣ ଆଫ୍ରିକା ଶୃଙ୍ଖଳା ଦୁଇ ଦୁଇରେ ଡ୍ର